ସମସ୍ତଙ୍କୁ ସପ୍ତମ ଶ୍ରେଣୀର ରାଜନୀତି ବିଜ୍ଞାନ କାଳାଂଶରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ରାଜନୀତି ବିଜ୍ଞାନରେ ଜାଣିବା ଆମ ସମ୍ବିଧାନ ବିଷୟରେ। ତାହା ଉପରେ 10ଟି ଟେଷ୍ଟ ମ୍ୟାଚ୍ର କୁଇଜ୍ ଆମେ କରିବା। ଲିଙ୍କ ହେଉଛି www.testmatch.com/1204095 ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ସ୍କ୍ରିନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମେ ନାଁ ଟାଇପ୍ କରିବା ଏବଂ ତାପରେ ଷ୍ଟାର୍ଟ କରିବା। ଦେଖ ମୁଁ ଷ୍ଟାର୍ଟ କରୁଛି ଆଉ ତାପରେ ଆମ ଆଗରେ 10ଟି ପ୍ରଶ୍ନ ଉତ୍ତର ଆସିଯାଉଛି। ଉତ୍ତର ଜାଣିବା ପାଇଁ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶରେ ରହିଛି? ଉତ୍ତର ହେଉଛି ଆମେରିକାରେ। ନେକ୍ସଟ ପ୍ରଶ୍ନ, ଭାରତର ଲିଖିତ ସମ୍ବିଧାନ କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି? ଉତ୍ତର ହେଉଛି ଜାନୁଆରୀ 26, 1950। ସବମିଟ୍ କଲେ 3 ନମ୍ବର ପ୍ରଶ୍ନ ଆସିବ। ଭାରତୀୟ ସମ୍ବିଧାନରେ କେତୋଟି ଧାରା ରହିଛି? ଉତ୍ତର ହେଉଛି 448ଟି ଧାରା ଅଛି। ଚତୁର୍ଥ ପ୍ରଶ୍ନ, କେଉଁ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ? ଉତ୍ତର ହେଉଛି ବ୍ୟବସ୍ଥାପକ ସଭା। ପଞ୍ଚମ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ କେତୋଟି ଧାରା ରହିଛି? ଉତ୍ତରଟି 7ଟି ଧାରା। ନେକ୍ସଟ ପ୍ରଶ୍ନ, ଭାରତର ସମ୍ବିଧାନ ପ୍ରଣୟନ କାର୍ଯ୍ୟ କେବେ ସମାପ୍ତ ହେଲା? ଉତ୍ତର ହେଉଛି 26 ନଭେମ୍ବର 1949 ମସିହାରେ। ସବମିଟ୍ କଲା ପରେ ସପ୍ତମ ପ୍ରଶ୍ନ, ଭାରତର ସମ୍ବିଧାନ ସଂଶୋଧନ ପ୍ରଣାଳୀ କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଉତ୍ତର ହେଉଛି 368 ଧାରାରେ। ଅଷ୍ଟମ ପ୍ରଶ୍ନ, ଭାରତର ସମ୍ବିଧାନ ପ୍ରଣୟନ ସଭା କେବେ କାର୍ଯ୍ୟ ଆରମ୍ଭ କଲା? ଉତ୍ତର ହେଉଛି 9 ଡିସେମ୍ବର 1946ରେ କାର୍ଯ୍ୟ ଆରମ୍ଭ କଲା। 2 ବର୍ଷ 11 ମାସ 18 ଦିନ ତାହାକୁ ଲାଗିଲା ଏବଂ 26 ଜାନୁଆରୀ 1949ରେ ସମାପ୍ତ ହେଲା। ଆଉ ତାକୁ କାର୍ଯ୍ୟକାରୀ କରାଗଲା 26 ଜାନୁଆରୀ 1950ରେ। ନେକ୍ସଟ ପ୍ରଶ୍ନ 9 ନମ୍ବର, ଭାରତର ସମ୍ବିଧାନ ପ୍ରସ୍ତୁତି ସମୟରେ ସେଥିରେ କେତୋଟି ଧାରା ଥିଲା? ଉତ୍ତର ହେଉଛି 395ଟି। ଦଶମ ପ୍ରଶ୍ନ, ଶେଷ ପ୍ରଶ୍ନ, ବର୍ତ୍ତମାନ ବିଶ୍ୱର ସର୍ବବୃହତ ସମ୍ବିଧାନ କେଉଁ ଦେଶରେ ରହିଛି? ଉତ୍ତର ହେଉଛି ଭାରତରେ ରହିଛି। ଫିନିଶ ଟଚ୍ କଲା ପରେ ଆମର ରେଜଲ୍ଟ ଦେଖାଇବ। ଦେଖ ଏହିପରି ଆସିବ, ନିଜର ନାଁ ସହିତ ସମସ୍ତ ପ୍ରଶ୍ନର ଉତ୍ତର। ଯଦି ଭୁଲ ହୋଇଥାନ୍ତା ତେବେ ଠିକ୍ ଉତ୍ତର ବି ଆମେ ପାଇଥାନ୍ତେ। ଯେଉଁମାନେ ଠିକ୍ କରିନାହାନ୍ତି ସେମାନେ ଆଉଥରେ 2 ଥର ଟ୍ରାଏ କରିବେ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ କରିବେ ଏବଂ ଖାତାରେ ଲେଖିବେ ବୋଲି ମୁଁ ଆଶା କରୁଛି। ଚାଲ ବର୍ତ୍ତମାନ ଦେଖିବା କେଉଁମାନେ ଠିକ୍ କରିଛନ୍ତି ଏବଂ ତାଙ୍କ ନାଁ, ତାଙ୍କର ସ୍କୋର କେତେ ଆସିଛି। ଯେଉଁ 12 ଜଣ କରିଛନ୍ତି ତାଙ୍କ ନାଁ ସ୍କ୍ରିନ୍ରେ ଆସିଯାଇଛି। ଆଶିଷ ଜୟସ୍ୱାଲ, ବର୍ଷା ଭଗତ, ଜିତେନ ଟୋପନୋ, ଲିପ୍ସା ଘୋଷ, ନୀତି କୁମାରୀ ରାୟ, ରଚିତା ସିଂ, ରାହୁଲ ସାହୁ, ସଚିନ ତାନି, ଶାଲିନୀ ମାହାଲି, ସରସ୍ୱତୀ ନାୟକ, ଶ୍ରୁତି ଟୋପୋ, ଏସ୍କେ ସାହିଲ। ସେମାନେ କେତେ ମାର୍କ ପାଇଛନ୍ତି ତାହା ଚାଲ ଆମେ ଦେଖିନେବା। ସେମାନେ କେତେବେଳେ କରିଥିଲେ, କେତେଟା ପ୍ରଶ୍ନର ଉତ୍ତର ଠିକ୍ ହୋଇଥିଲା ଏବଂ କେତେ ସମୟ ନେଇଥିଲେ ତାହା ମଧ୍ୟ ସ୍କ୍ରିନ୍ରେ ଆମର ଉପଲବ୍ଧ ଅଛି। ଯେଉଁମାନେ ଅଂଶଗ୍ରହଣ କଲେ ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ।